ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ ସୁଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି ସେଇଟା ହେଉଛି ଆପଣଙ୍କର ଦଶମ ଏବଂ ପ୍ଲସ୍ ଟୁ ପାସ୍ ପିଲାମାନଙ୍କ ପାଇଁ ନିଯୁକ୍ତି ସୁଯୋଗ, ଯେଉଁଥିରେ କି ଦଶମ ପିଲାମାନଙ୍କ ପାଇଁ କିଛି ପୋଷ୍ଟ ରହିଛି ଏବଂ ପ୍ଲସ୍ ଟୁ ପିଲାମାନଙ୍କ ପାଇଁ ବି କିଛି ପୋଷ୍ଟ ରହିଛି, ଏବଂ ଏଥିରେ ଦରମାଟି ରହିବ 15,000 ପର୍ ମନ୍ଥ। ଶେଷ ତାରିଖଟି ହେଉଛି 19/2/2021। ତ ଏଇ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ ଏବଂ ସବୁ ଜିଲ୍ଲାରୁ ପ୍ରାର୍ଥୀ ଚାହିଁଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ ପ୍ରୋସିଡିଅର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି ରାମାନୁଜମ୍ କଲେଜ ୟୁନିଭର୍ସିଟି ଅଫ୍ ଦିଲ୍ଲୀ। ହୁ କ୍ୟାନ୍ ଆପ୍ଲାଏ ନା, ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପ୍ଲିକେସନ୍ ମୋଡ଼୍ଟି ଆପଣଙ୍କର ରହିବ ଅନ୍ଲାଇନ୍ ପ୍ରୋସେସ୍ରେ ଆପ୍ଲାଏ। ଆପ୍ଲାଏର ଷ୍ଟାର୍ଟ ଡେଟ୍ଟି ହେଉଛି 21 ଜାନୁଆରୀ 2021 ଏବଂ ଏହାର ଲାଷ୍ଟ ଡେଟ୍ଟି ହେଉଛି 19 ଫେବୃଆରୀ 2021। ତ ଏଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରନ୍ତି। ତେବେ ଏଥିରେ ଥିବା ପୋଷ୍ଟ ନେମ୍ ଗୁଡ଼ିକ ହେଲା ଲେବୋରେଟୋରୀ ଆସିଷ୍ଟାଣ୍ଟ, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ, କ୍ୟାଣ୍ଡିଡେଟ୍ ସୋଡ଼େ ପାସ୍ ପ୍ଲସ୍ ଟୁ ସାଇନ୍ସ। ତ ଲେବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ଟି ରହିଛି ସେଇଟା ହେଉଛି ବିଲୋ 35 ଇୟର୍ସ। ଦେନ୍ ତାପରେ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟଟି ରହିଛି ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ, ଏ ସିନିୟର ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍ 10th+2 ଅର୍ ଟାଇପିଂ ସ୍ପିଡ୍ 35 ୱାର୍ଡ଼ ପର୍ ମିନିଟ୍। ତ ଯଦି ଆପଣ 10th+2 କରିଛନ୍ତି ଏବଂ ଆପଣଙ୍କର କମ୍ପ୍ୟୁଟରରେ ଟାଇପିଂ ସ୍ପିଡ୍ 35 ୱାର୍ଡ଼ ପର୍ ମିନିଟ୍ ରହିଛି, ତାହେଲେ ଆପଣ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ରହିଛି 37 ବର୍ଷ। ଦେନ୍ ନେକ୍ସଟ ଆସିଲେ MTS ଲାଇବ୍ରେରୀ, ତ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ, 10th ପାସ୍ ୱିଥ୍ ସାର୍ଟିଫିକେଟ୍ ଅଫ୍ ଲାଇବ୍ରେରୀ। ଯଦି ଆପଣ 10th ପାସ୍ କରିଛନ୍ତି ୱିଥ୍ ଆପଣଙ୍କର ଲାଇବ୍ରେରୀ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ MTS ଲାଇବ୍ରେରୀ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 37 ବର୍ଷ। ଦେନ୍ ତାପରେ ଯେଉଁ MTS ଲେବୋରେଟୋରୀ ପୋଷ୍ଟଟି ରହିଛି ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ, ଓନ୍ଲି 10th ପାସ୍ ଅର୍ ସାଇନ୍ସ ସବଜେକ୍ଟ। ତ ଯଦି ଆପଣ କେବଳ 10th ପାସ୍ ବି କରିଛନ୍ତି, ତାହେଲେ ଆପଣ MTS ଲେବୋରେଟୋରୀ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି ସେଇ 37 ବର୍ଷ। ତେବେ ଏମିତି ଆପଣଙ୍କର ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ଦିଆଯାଇଛି। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଏଥିରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହିଛି। ଜବ୍ ଲୋକେସନ୍ଟି ଆପଣଙ୍କର ଡେଲିରେ ରହିବ, କିନ୍ତୁ ଏଥିରେ ଅଲ୍ ଇଣ୍ଡିଆ ଏବଂ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି କଥା ଯଦି କହିବା, ଏଥିରେ ଆପଣଙ୍କର ଯେଉଁ SC ST PWD ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ରହିଲେ ତ ଏମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, କିନ୍ତୁ ଆପଣଙ୍କର ଯେଉଁ ଜେନେରାଲ୍ OBC EWS ଏବଂ ବଏଜ୍ କ୍ୟାଟେଗୋରୀ ରହିଲେ ଏମାନଙ୍କୁ ଆପ୍ଲିକେସନ୍ ଫି 500 ଟଙ୍କା ଦେବା ପାଇଁ ପଡ଼ିବ। ପେମେଣ୍ଟ ମୋଡ଼୍ଟି ଆପଣଙ୍କର ଅନ୍ଲାଇନ୍ ପ୍ରୋସେସ୍ରେ ପେମେଣ୍ଟ ରହିବ। ତେବେ ଆଡ୍ରେସ୍ଟି ହେଉଛି ଦ ପ୍ରିନ୍ସିପାଲ୍ ରାମାନୁଜମ୍ କଲେଜ ୟୁନିଭର୍ସିଟି ଅଫ୍ ଡେଲି, କାଲକାଜି, ନ୍ୟୁ ଡେଲି 11019। ତେହାର ଲାଷ୍ଟ ଡେଟ୍ଟି ରହିଛି 19 ଫେବୃଆରୀ 2021। ତ ଏଇ ଡେଟ୍ ପୂର୍ବରୁ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରନ୍ତୁ। ତ କେମିତି ଆବେଦନ କରିବେ, କେମିତି ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କୁ ଏଇ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ, ଯେଉଁ ୱେବସାଇଟ୍ର ନାମ ହେଉଛି rec.rcdu.in। ତ ଏଇ ୱେବସାଇଟ୍ର ଲିଙ୍କ୍ଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଯଦି ଆପଣ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ କ୍ଲିକ୍ ହିୟର୍ ଫର୍ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କର ସେ ଅଫିସିଆଲ୍ ନୋଟିଫିକେସନ୍ର PDFଟି ଶୋ କରୁଥିବ। ତ ଏଇ PDFରେ ଆପଣଙ୍କର ସେ ରିକର୍ଡିଂ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି, ସେଠାରୁ ଚେକ୍ କରିସାରି ଆବେଦନ କରନ୍ତୁ। ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରିସାରିଲା ପରେ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସନ୍ତୁ। ଏଠାକୁ ଆସିଲା ପରେ ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣ ଲଗ୍ଇନ୍ କରି ଆପ୍ଲାଏ କରିପାରିବେ। ଯଦି ଆପଣ ନ୍ୟୁ ୟୁଜର୍ ଆଗରୁ ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ଡିଟେଲ୍ସ ଦେଇ ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଏଠାରେ ଲଗ୍ଇନ୍ କରି ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏ ତ ଥିଲା ଆଜିର ରିକ୍ୱାର୍ମେଣ୍ଟ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ।